ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ପଡ଼ିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀଙ୍କର ଏକାଠି ଧାରଣାରେ ବସିଛନ୍ତି। ଗତ ବାର ତାରିଖରୁ ଚାଲିଛି ଏ ଧାରଣା, ହେଲେ ଏଥିପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ। ଖରା ବର୍ଷା ଖାଇ ଅହରାତ୍ର ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଖରା ବର୍ଷାକୁ ଖାତିର ନକରି ଅହରାତ୍ର ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ, କ'ଣ ରହିଛି ଦାବି, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା? ବାଲେଶ୍ୱର କଂଗ୍ରେସ ଭବନ ନିକଟରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭସାଣ ସମୟରେ କିଛି ଯୁବକ ବାରବାଟୀ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ। ଦୁଇ ଯୁବକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଶତ୍ରୁତା କାରଣରୁ ଗଣ୍ଡଗୋଳ ହୋଇଥିବା ପୋଲିସ କରିଛି ସନ୍ଦେହ। ଆସିବା ପରବର୍ତ୍ତୀ ଖବରକୁ, ଢେଙ୍କାନାଳ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଦୁଇ ଜଣ ଗୁରୁତରଙ୍କର ସହିତ ଛଅ ଜଣ ଶ୍ରମିକ ହୋଇଛନ୍ତି ଆହତ। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। କେନ୍ଦୁଝରରେ ଝାଡ଼ଖଣ୍ଡି ହାତୀଙ୍କ ଉପଦ୍ରବ ଗୋଟିଏ ନୁହେଁ, ଝାଡ଼ଖଣ୍ଡରୁ ଅନେଶତ ହାତୀ ପଶିଛନ୍ତି ଜିଲ୍ଲାରେ, ଯାହାକୁ ନେଇ ଆତଙ୍କିତ କେନ୍ଦୁଝରବାସୀ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି। ଝାଡ଼ଖଣ୍ଡରୁ ହାତୀପଲ ଚମ୍ପୁଆକୁ ପ୍ରବେଶ କରିବା ପରେ ବିଭିନ୍ନ ଅଞ୍ଚଳରେ ଉପଦ୍ରବ ମଚାଇଛନ୍ତି। ହାତୀପଲ ଚଳପ୍ରଚଳ କରୁଥିବା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ସହିତ ହାତୀ ଆକ୍ରମଣରେ ନଷ୍ଟ ହେଉଛି ଧନଜୀବନ। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାରେ ଥିବା କିଛି ହାତୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିବା କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ପଡ଼ିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀଙ୍କର ଏକାଠି ଧାରଣାରେ ବସିଛନ୍ତି। ଗତ ବାର ତାରିଖରୁ ଚାଲିଛି ଏ ଧାରଣା, ହେଲେ ଏଥିପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ। ଖରା ବର୍ଷା ଖାଇ ଅହରାତ୍ର ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଖରା ବର୍ଷାକୁ ଖାତିର ନକରି ଅହରାତ୍ର ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ, କ'ଣ ରହିଛି ଦାବି, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା? ନିଶ୍ଚିତ ଭାବେ ସ୍ମୃତି ଲଗ୍ନ, ଯାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, ଆଜିକି 22 ଦିନ ହୋଇଗଲାଣି ଆନ୍ଦୋଳନ ଜାରି ରହିଛି। ଅଙ୍ଗନବାଡ଼ି ଏବଂ ସହାୟିକା କର୍ମୀଙ୍କ ପକ୍ଷରୁ ଧାରଣା ଦିଆଯାଉଛି ଏବଂ ଆନ୍ଦୋଳନ କରାଯାଉଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏମାନଙ୍କ ଦାବି ପୂରଣ କରିବା ତ ଦୂରର କଥା, କିନ୍ତୁ ବର୍ତ୍ତମାନ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୋଟିସ୍ ଦିଆଯାଇଛି, ଆନ୍ଦୋଳନ ନ ଓହରିଲେ ଯେଉଁମାନେ ଏଠି ଆନ୍ଦୋଳନରେ ବସିଛନ୍ତି ସେମାନଙ୍କର ଦରମା ମଧ୍ୟ ମାନେ କାଟି ଦିଆଯିବ, ତାହା ମଧ୍ୟ ନୋଟିସ୍ ଦିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହା ସତ୍ତ୍ୱେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି ଏବଂ 22 ଦିନ ହେଲାଣି ଆନ୍ଦୋଳନ ଜାରି ରହିଛି। ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲାରୁ ଆସୁଛନ୍ତି ଏବଂ ଆଜି ମଧ୍ୟ ବରଗଡ଼ ଜିଲ୍ଲାରୁ ଆସିଛନ୍ତି। ଆମେ ସିଧାସଳଖ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବା କ'ଣ ରହିଛି ଦାବି। ଆପଣମାନେ ଦୀର୍ଘ ଦିନ ହେଲାଣି ଏଠି ଦାବିର ଧାରଣାରେ ବସିଛନ୍ତି, ଆନ୍ଦୋଳନ ଦେଉଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି, କ'ଣ ରହିଛି ମୁଖ୍ୟ ଦାବି? ଆମର ଦାବି ହଉଛି କି ଯେ ସରକାର ଆମକୁ ସରକାରୀ ରୂପରେ ମାନ୍ୟତା ଘୋଷଣା କରୁନ୍, କିମ୍ବା ନଚେତ ଆମକୁ ଯେଭଳି ଆମେ ଆମର ପରିବେଶରେ ଖାଇକରି ଖଣ୍ଡେ ପିନ୍ଧିକରି ଗୋଟେ ବାସଗୃହ ଆମର ପିଲା ଛୁଆ କେନ୍ଦ୍ରକରି ଆମେ ପୋଷି ପାରୁ ଯେ ସେଭଳି ଭାବରେ ଭାବିକରି ତାଙ୍କର ଯେବେ ଆମକୁ ଦରମା ବୃଦ୍ଧି ଦଉ, ଏଇଟା ହଉଛି ଆମର ଦାବି ପୂରଣ କରିବା ଜାଗାରେ ସରକାର ବର୍ତ୍ତମାନ ନୋଟିସ ଦେଇଛନ୍ତି, ଆପଣମାନଙ୍କୁ ଦରମା ମଧ୍ୟ କାଟି ଦିଆଯିବ ଯଦି ଆନ୍ଦୋଳନ ସରକାର ଯଦି ଭାବୁଛନ୍ତି କି ଯେମିତି ତାହାକୁ ଧମକ ଦେଇକରି ତାଙ୍କର 2 ମାସର ଦରମା କି 3 ମାସର ଦରମା କାଟି ନେଲେ ଆମେ ତାପରେ ଦାବିରୁ ଓହରି ଯିବେ ବୋଲି ଭାବୁଛନ୍, କିନ୍ତୁ ସରକାର ତାହାକୁ ନିର୍ଦ୍ଦେଶ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ନେ ଶୁଣୁଛନ୍ ଆମେ ଏଇ ଦାବି ନୁ ଆମେ ଓହରିବା ପାଇଁ ରାଜି ନୁହଁ। ସବୁ ଜାଗାରେ ଅଙ୍ଗନବାଡ଼ି କର୍ମୀଙ୍କର ସଂଖ୍ୟା ମଧ୍ୟ ରହିଛି, ବିଭିନ୍ନ ଜାଗାରୁ ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି ଏବଂ ଆଜି ବରଗଡ଼ ଜିଲ୍ଲାରୁ ଆସିଛନ୍ତି। ଗୋଟିଏ ଦାବି ରହୁଛି 18,000 ସର୍ବନିମ୍ନ ଦରମା। ଆପଣମାନେ କେଉଁ ଜାଗାରୁ ଆସିଛନ୍ତି ଏବଂ ସରକାର ଯେଉଁ ନୋଟିସ୍ ଦେଇଛନ୍ତି ବର୍ତ୍ତମାନ ତାକୁ ନେଇକି ଆପଣଙ୍କ କ'ଣ ସବୁ ପ୍ରତିକ୍ରିୟା ରହିବ? ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଆଉ ସରକାର ଯେଉଁ ନୋଟିସ୍ ଦେଇଛନ୍ତି ସେ ନୋଟିସ୍ରୁ ଯାହା ଶୁଣିବାକୁ ପାଉଛୁ ସେ ସବୁ କଲେକ୍ଟରମାନଙ୍କୁ ଅର୍ଡ଼ର କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଉପରେ ଷ୍ଟେପ୍ ନିଆଯାଉ, ତାଙ୍କର ଦରମା ବନ୍ଦ କରାଯାଉ, ଦରମା ବନ୍ଦ କରୁନ୍, ଯାଇ ଆମର ଯା ଯାହା ଷ୍ଟେପ୍ ନେବାର ଅଛି ସରକାର ସେ ନେଇଯାଆନ୍ତୁ ଆମର ଅଛି, କିନ୍ତୁ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ
ଆମେ ଏଇ ରାଜ ରାସ୍ତାରେ ଦିନ ରାତି ସମସ୍ତଙ୍କୁ ଧରିକି ପଡ଼ି ରହିବୁ ଦିନେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେଉଁ ଦାବି ନେଇ ଆମେ ଏଇ ରାଜ ରାସ୍ତାକୁ ଆଜି ଓହ୍ଲେଇଛୁ ସେଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜ ରାସ୍ତାରେ ଖସିବୁ ନାହିଁ। ସରକାର କହୁଛନ୍ତି ମାଆକୁ କାମ ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଗାଁକୁ କାମ। ଏତେ ମାଆ ବସିଛନ୍ତି ଏଇ ରାଜ ରାସ୍ତାରେ ଖରା ବର୍ଷା ଶୀତ ସବୁ ସହିକି ତାଙ୍କର କ'ଣ ମାଆ ଭଉଣୀ ଉପରେ ଏତେ ଦୟା କିଛି ହଁ କିଛି ଏତେ ନିର୍ଦ୍ଦୟ ହେଇଯାଉଛନ୍ତି ଯାହା ପାଇଁ ଆଜି ନବୀନ ସରକାର ଏତେ ବଡ଼ 20 ବର୍ଷ କାଳ ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶାସନ କଲେ। କିଏ କରିଥିଲା ତାଙ୍କ ପାଇଁ କାମ, କିଏ କରିଥିଲା SHG ଗଠନ? ଆଜି ସେଇ ସରକାର ଏଇ ଅଙ୍ଗନବାଡ଼ି କର୍ମୀକୁ ଏତେ ନିଷ୍ଠୁର ଏତେ ନିର୍ଦ୍ଦୟ ଭାବରେ ଅଙ୍ଗନବାଡ଼ି କର୍ମୀ ତାଙ୍କର ଦାବି ରହିଛି ସରକାରୀ ମାନ୍ୟତା ମିଳୁ। ଏତେ ବର୍ଷ ଧରି ଯୋଉ ସରକାର ଶାସନ କରୁଛନ୍ତି ସେ ସରକାର ତାଙ୍କର ଦାବି ଶୁଣି ନିଅନ୍ତୁ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବା ବଦଳରେ ଧମକ ଦେବା ବଦଳରେ ଏମାନଙ୍କର ଯୋଉ ସମସ୍ୟା ଅଛି ସେଥିପ୍ରତି ଆଲୋକପାତ କରନ୍ତୁ ବୋଲି ଦାବି ରହିଛି।